ବଣ ଜଙ୍ଗଲ ଭିତରେ ଅତି ବିକଳ ଭାବେ ରୁହନ୍ତି ଏଠିକାର ଲୋକେ। ଜନଜୀବନ ଜୀବିକା ସବୁ ଏଠାରେ ସଙ୍କଟରେ। ସରକାରଙ୍କ ହଜାର ହଜାର ଯୋଜନା ଯେପରି ଏଠାରେ ଅପହଞ୍ଚା। ଜିଲ୍ଲା ମୁଖ୍ୟାଳୟରୁ ମାତ୍ର 25 କିଲୋମିଟର ଦୂରରେ ରହିଥିଲେ ବି ଏଠି ପହଞ୍ଚି ନାହିଁ ପ୍ରଶାସନ। ବିକାଶ ବାଟକୁ ଅନାଇ ବସିଛି ଏହି ଗାଁ ଲୋକଙ୍କ ଆଖି। ଏଭଳି କରୁଣ ଓ ବିକଳ ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲାର ପବଲା ଗାଁରେ। ଅନୁଗୁଳ ବ୍ଲକର ନନ୍ଦପୁର ପଞ୍ଚାୟତ ଅଧୀନରେ ରହିଛି ଏହି ଗାଁଟି। ଜଙ୍ଗଲ ରାସ୍ତା ଓ ନାଳ ଅତିକ୍ରମ କରି ପାହାଡ଼ ଡେଇଁଲେ ଏହି ଗାଁ। ଗାଁରେ ରହିଛି 30ରୁ 35ଟି ଘର। ଲୋକ ସଂଖ୍ୟା 100ରୁ ଉର୍ଦ୍ଧ୍ୱ। ସମସ୍ତେ ପ୍ରାୟ ଆଦିବାସୀ ଶ୍ରେଣୀର। ଏମାନଙ୍କ ଜୀବିକା କହିଲେ ଚାଷ। ହେଲେ ଚାଷ କରନ୍ତି, ତାକୁ ବି ବନ୍ୟଜନ୍ତୁ ଉଜାଡ଼ି ଦିଅନ୍ତି। ନାହିଁରେ ନାହିଁରେ ବିତୁଛି ଗାଁ ଲୋକଙ୍କ ଜୀବନ। ସ୍ୱାଧୀନତାର 7 ଦଶନ୍ଧି ପରେ ବି ଅନ୍ଧାରୀ ମୂଳକ ଭାବେ ଅବହେଳିତ ହୋଇ ପଡ଼ି ରହିଛି ଏହି ଗାଁ। ମୌଳିକ ସୁବିଧାରୁ ବଞ୍ଚିତ ରହିଥିବା ଏହି ଗ୍ରାମବାସୀଙ୍କ ପାଇଁ ପ୍ରଶାସନର ଟିକିଏ ଦରଦ ନାହିଁ। ପ୍ରଶାସନ ସତେ ଯେମିତି ଭୁଲି ଯାଇଛି ଏହି ଗାଁକୁ। ରାସ୍ତା ସମସ୍ୟା ଏମାନଙ୍କ ପାଇଁ ଅଭିଶାପ ଯେମିତି। ଜଙ୍ଗଲ ରାସ୍ତା ହିଁ ଗ୍ରାମବାସୀଙ୍କ ଏକମାତ୍ର ଭରସା। ସର୍ବଶିକ୍ଷା ଅଭିଯାନର "ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ" ନାରା ଏଠି ଯେମିତି ବାଟ ହୁଡ଼ିଛି। ଗାଁରେ ନା ଅଛି ସ୍କୁଲ, ନା ଅଛି ଅଙ୍ଗନବାଡ଼ି କେନ୍ଦ୍ର। ଛୋଟ ଛୋଟ ପିଲା ପାଠ ପଢ଼ିବାକୁ ଗାଁଠାରୁ 5 କିଲୋମିଟର ଦୂରରେ ଥିବା କରତପଟା ସ୍କୁଲକୁ ଯିବାକୁ ପଡ଼ୁଛି। ଯିଏ ବିପଦକୁ ବାରଣ କରି ସ୍କୁଲ ଆସିଛି, ସେ ଚତୁର୍ଥରୁ ପଞ୍ଚମ ଯାଏଁ ପାଠ ପଢ଼ିଛି। ଯେ ଆସିନି, ସେ ଗାଈ ଗୋରୁ ଚରାଇ ମୂର୍ଖ ହୋଇ ରହିଛି। ସବୁଠାରୁ ବଡ଼ କଥା ହେଉଛି, ଏହି ଗାଁରେ ଏବେ ସୁଦ୍ଧା କେହି ବି ମ୍ୟାଟ୍ରିକ୍ ପାସ୍ କରିନାହାନ୍ତି। ସରକାରୀ ବାବୁ କି ନେତା କେହି ବି କେବେ ଆସନ୍ତି ନାହିଁ। କେବଳ ଭୋଟ ଆସିଲେ ସରପଞ୍ଚଙ୍କ ପାଦ ପଡ଼େ, କିନ୍ତୁ ବିଧାୟକଙ୍କର ନୁହେଁ। ଏଥିପାଇଁ ଗାଁର ସମସ୍ୟା ବାବଦରେ କାହାର ବି ନିଘା ନାହିଁ। ଭୋଟ ବେଳେ ଦେଇଥିବା ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଯାଏ। କେବେ ସରକାରଙ୍କ ନଜର ପଡ଼ିବ ଓ କେବେ ଏମାନଙ୍କ ସରକାରୀ ସୁବିଧା ସୁଯୋଗ ପାଇଁ ସାଧାରଣ ଲୋକଙ୍କ ପରି ଜୀବନ କାଟିବେ, ତାହା ଦେଖିବାକୁ ବାକି ରହିଲା। ଅନୁଗୁଳରୁ ଭକ୍ତି ପ୍ରସାଦ ପ୍ରଧାନଙ୍କ ସହ ତୁଷାରକାନ୍ତ ସାହୁଙ୍କ ଗ୍ରାଉଣ୍ଡ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।